ସାତଟା କାର୍ଡ ବୋଲି କହୁଛନ୍ତି, ସେଥିପାଇଁ ମୁଇଁ ଯାଉଛି, ନହେଲେ ନାଇଁ ଯାଇଥାଇତି। ମୁଇଁ ଘରୁ ବାହାରିବାକୁ ନାଇଁ, ଚାଲିପାରୁ ନାଇଁ। ଏବେ ଯାଉଛନ୍ତି ଯେ ନିଏ ଫଞ୍ଚେ, ଏ ଯେଉଁ ଟମ୍ପରରେ ମୁଇଁ ଇନା ଯାକ ଅଛି। ପଇସା ଥିଲେ ସିନା ଏତିକି, ଆମର ରୋଜଗାର ଥିଲେ ସିନା ମୁଇଁ କେନ୍ସି ଆଡ଼େ କାମ କରିପାରୁ ନାଇଁ କି କିଛି ନାଇଁ। ଆଉ ପଇସା ଥିଲେ ସିନା ମୁଇଁ ଟେମ୍ପୁରୁ ଯାଇଥାନ୍ତି, ପଇସା ତ ନାଇଁ।